ମହିଳାମାନଙ୍କୁ ପର୍ମାନେଣ୍ଟ କମିଶନ ଦେବା ସହ ସେମାନଙ୍କୁ ଏନ୍ଡିଏ ଓ ନୋଭାଲ ଏକାଡେମୀକୁ ପ୍ରବେଶ କରିବା ନିମନ୍ତେ ଅନୁମତି ଦେବା ଲାଗି ତିନି ସେନା ମୁଖ୍ୟ ଏବଂ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା କଥା ଆଜି ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟି ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସର୍ବୋଚ୍ଚ ଅଦାଲତକୁ ସେ କହିଲେ, ମୋ ପାଖରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏନ୍ଡିଏ ଓ ନେଭାଲ ଏକାଡେମୀ ଜରିଆରେ ଝିଅମାନଙ୍କୁ ପର୍ମାନେଣ୍ଟ କମିଶନ ଦେବା ପାଇଁ ସେନା ମୁଖ୍ୟମାନେ ଓ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତ ବିଳମ୍ବିତ ସନ୍ଧ୍ୟାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାଟି ସୁପ୍ରିମକୋର୍ଟକୁ ଆହୁରି ମଧ୍ୟ କହିଛନ୍ତି ଯେ ତିନି ପ୍ରତିରକ୍ଷା ବାହିନୀରେ ନାରୀମାନଙ୍କୁ ପର୍ମାନେଣ୍ଟ କମିଶନ ପାଇବା ପାଇଁ ସମର୍ଥ କରାଇବା ଲାଗି ନୀତି ଓ ପଦ୍ଧତି କରାଯାଉଛି। ସୁପ୍ରିମକୋର୍ଟ କହିଛନ୍ତି, ଦୀର୍ଘଦିନ ହେବ ଆମେ ଏକଥା ବିଚାର କରୁଛୁ। ବିଚାରପତି ଏସ୍କେ କୌଲ କହିଛନ୍ତି, ଲିଙ୍ଗଗତ ସମ୍ୟତାରେ ସଶସ୍ତ୍ର ବାହିନୀକୁ ଆହୁରି ଅଧିକ କିଛି କରିବାକୁ ପଡ଼ିବ। ସଶସ୍ତ୍ର ବାହିନୀର ମୁଖ୍ୟମାନେ ଗ୍ରହଣ କରିଥିବା ନିଷ୍ପତ୍ତିରେ ମୁଁ ଆନନ୍ଦିତ। ସେମାନଙ୍କୁ ବୁଝାଇବାରେ ସମର୍ଥ ହୋଇଥିବାରୁ ଆପଣମାନଙ୍କୁ ଅଭିନନ୍ଦନ। ପୁଣି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଆଜି ଜଣେ ଯୁବକ ବିଷ ପିଇବା ପରେ ହାତ କାଟି ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ଏବଂ କୁଞ୍ଜଙ୍ଗ ବ୍ଲକର ଦୁଷ୍ମତ ଦାସ ବୋଲି ଜଣାପଡ଼ିଛି। ତେବେ ସେ ଏସ୍ସିବିରେ ଚିକିତ୍ସା ଅବହେଳା ଅଭିଯୋଗ କରି ଏହିପରି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ବିଷ ପିଇଥିବା ଯୁବକଙ୍କ କହିବା ଅନୁଯାୟୀ ସେ ରାଜ୍ୟ ସରକାରଙ୍କୁ ଇଚ୍ଛା ମୃତ୍ୟୁ ମାଗିଥିଲେ, ମାତ୍ର ସରକାର ତାଙ୍କୁ ଚିଠି ଲେଖି ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇ ବାରମ୍ବାର ଅବହେଳା କରିଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲେ ମଧ୍ୟ ଜୋର କରି ଦସ୍ତଖତ କରିବାକୁ କହି ଡିସ୍ଚାର୍ଜ କରାଇ ଦେଇଛନ୍ତି। ଏଥିସହ ସେ କହିଛନ୍ତି ଯେ ଘରେ ତାଙ୍କର ବୃଦ୍ଧ ବାପା ସାଙ୍ଗକୁ ମାନସିକ ବିକାରଗ୍ରସ୍ତ ପତ୍ନୀ, ଏପରି କ୍ଷେତ୍ରରେ କିପରି ଚଳିବି, ତେଣୁ ଇଚ୍ଛା ମୃତ୍ୟୁ ନଦେଲେ ସଠିକ୍ ଚିକିତ୍ସା ଦେବାକୁ ଦାବି କରିଛନ୍ତି ଯୁବକ ଜଣକ। ଭୁବନେଶ୍ୱର, କଟକ, ଦୈତ୍ୟନଗରୀ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲ ପାର୍କଗୁଡ଼ିକର ବିକାଶ କରାଯିବ। ସ୍ଥାନୀୟ ପୌର ନିଗମ ଦ୍ୱାରା ପାର୍କରେ ଚଲାପଥ, ବିଦ୍ୟୁତ୍ ଓ ପାନୀୟ ଜଳ ସଂଯୋଗ, ପରିଚ୍ଛନ୍ନତା ଆଦି ବ୍ୟବସ୍ଥା କରାଯିବ। ପାର୍କଗୁଡ଼ିକର ପରିଚାଳନା ଓ ରକ୍ଷଣାବେକ୍ଷଣ ଓଡ଼ିଶା ଜଙ୍ଗଲ ଉନ୍ନୟନ ନିଗମ କରିବ। ଏଥିପାଇଁ ସିଏମ୍ସି, ବିଏମ୍ସି ଓ ଓଏଫ୍ଡିସି କ୍ଷେତ୍ରସ୍ତରୀୟ ସମନ୍ୱିତ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବାକୁ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରୁ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଶ୍ରୀ ମହାପାତ୍ର ଦୈତ୍ୟନଗରୀ ଓ ଏହା ସଂଲଗ୍ନ ସ୍ଥାନଗୁଡ଼ିକରେ ବୃକ୍ଷରୋପଣ ମାଧ୍ୟମରେ ସୃଷ୍ଟି କରାଯାଇଥିବା ସବୁଜିମା ସ୍ଥାନର ପରିଧି ଓ ଘନତାର ସମୀକ୍ଷା କରିଥିଲେ। ଶ୍ରୀ ମହାପାତ୍ର କହିଥିଲେ, ଅଧିକାଂଶ ସ୍ଥାନରେ ସବୁଜିମାର ଘନତା ବେଶ୍ ଭଲ ଭାବରେ ବୃଦ୍ଧି ପାଇଥିବାରୁ ସେଠାରେ ଜଙ୍ଗଲ ପାର୍କ କରି ଜନସାଧାରଣଙ୍କ ପାଇଁ ଖୋଲାଯାଉ। ଜଙ୍ଗଲ ପାର୍କରେ ପ୍ରାତଃ ଭ୍ରମଣ, ଚିତ୍ତ ବିନୋଦନ, ପିଲାଙ୍କ ପାଇଁ ପ୍ରମୋଦ ବ୍ୟବସ୍ଥା, ଛୋଟ ଛୋଟ ବଣଭୋଜି ପିଣ୍ଡି ଆଦିର ସୁବିଧା କରିବା ଦିଗରେ ପଦକ୍ଷେପ ନିଆଯାଉ। ବ୍ରହ୍ମପୁର ମହାନଗର ନିଗମ 1 ୱାର୍ଡ ଶାନ୍ତିନଗର ସାହି ପଞ୍ଚମ ଲାଇନ୍ରେ ସାମାନ୍ୟ ବର୍ଷା ହେଲେ ଘର ଭିତରେ ପଶୁଛି ପାଣି। ସାହି ବାସିନ୍ଦାମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଫଳରେ ସାହି ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିଟି ତାଳିଆ ଅଞ୍ଚଳରେ ଥିବାରୁ ହରଡ଼ାଖଣ୍ଡି ଧର୍ମନଗର ଅଞ୍ଚଳରେ ବର୍ଷା ହେଲେ ସବୁ ପାଣି ସାହି ମଧ୍ୟରେ ପଶୁଛି। ସାହିରେ ନାଳ ନଥିବାରୁ ଲୋକମାନଙ୍କ ଘରେ ପାଣି ପଶିଯାଉଥିବା ସହ ରାସ୍ତାରେ ଆଣ୍ଠୁଏ ଲେଖେ ପାଣି ଜମି ରହୁଛି। ମହାନଗର ନିଗମ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରୁଛନ୍ତି ସାହି ଲୋକେ। ମଙ୍ଗଳବାର ରାତିରେ ପ୍ରଶାନ୍ତ ମହାସାଗର ଉପକୂଳସ୍ଥିତ ମେକ୍ସିକୋର ଆକାପୁଲକୋ ରିସର୍ଟ ନିକଟରେ 7.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଗଠିତ ହେବାରୁ 200 ମାଇଲ ଦୂରବର୍ତ୍ତୀ ମେକ୍ସିକୋ ସିଟିରେ ଥିବା କୋଠାବାଡ଼ି ସବୁ ଦୋହଲି ଉଠିଥିବା କଥା ନ୍ୟାସନାଲ ସିସ୍ମୋଲୋଜିକାଲ ସର୍ଭିସ କହିଛି। ଗୁଏରେଟୋ ରାଜ୍ୟରେ ଥିବା ଆକାପୁଲକୋ ରିସର୍ଟ ବିଚ୍ର ଦକ୍ଷିଣ ପୂର୍ବକୁ 11 କିଲୋମିଟର ଦୂରରେ ଉପରୋକ୍ତ ଭୂମିକମ୍ପର ଉତ୍ପତ୍ତିସ୍ଥଳ ଥିବା କଥା କମ୍ପନର ତୀବ୍ରତା ସଂକ୍ରାନ୍ତରେ ସଦ୍ୟତମ ରିପୋର୍ଟ ଦେଇ ନ୍ୟାସନାଲ ସିସ୍ମୋଲୋଜିକାଲ ସର୍ଭିସ ସୂଚନା ଦେଇଛି। ମେକ୍ସିକୋ ସିଟିରେ ଭୂମିକମ୍ପର ତୀବ୍ରତା ଏତେ ଜୋର ଅନୁଭୂତ ହେଲା ଯେ ଅଧିବାସୀ ଓ ପର୍ଯ୍ୟଟକମାନେ ଘରଦ୍ୱାର ଏବଂ ହୋଟେଲ ଛାଡ଼ି ରାସ୍ତା ଉପରକୁ ଚାଲି ଆସିଥିଲେ। କବିଶ୍ୱରନଗର ଥାନାକୁ ଏତଲା ଦେବାକୁ ଆସି ଜଣେ ବୃଦ୍ଧା ମୃତ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କବିଶ୍ୱରନଗର ବୁଢ଼ାମ୍ବ ଚମ୍ବିତପୁର ଗ୍ରାମର 70 ବୟସ୍କ ସୁଶୀଳା ରାଉତ ନିଜ ପାରିବାରିକ କଳହକୁ ନେଇ ଗତକାଲି ରାତିରେ କବିଶ୍ୱରନଗର ଥାନାକୁ ଏତଲା ଦେବାକୁ ଆସି ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ କବିଶ୍ୱରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ପୋଲିସ ପକ୍ଷରୁ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆସ୍କା ଶବ ବ୍ୟବଚ୍ଛେଦ ଗୃହକୁ ପଠାଯାଇଥିବାର ଜଣାପଡ଼ିଛି। 8 ବର୍ଷର ବୈବାହିକ ଜୀବନର ପରିସମାପ୍ତି ଘଟାଇ ଭାରତୀୟ କ୍ରିକେଟ୍ ଖେଳାଳି ଶିଖର ଧବନ ଏବଂ ତାଙ୍କ ପତ୍ନୀ ଆୟେଶା ମୁର୍ଖାଜୀ ଛାଡ଼ପତ୍ର ମାଧ୍ୟମରେ ପରସ୍ପରଠାରୁ ପୃଥକ ହୋଇଯାଇଛନ୍ତି। 2012ରେ ଧବନ ମେଲବର୍ଣ୍ଣର ମୁଷ୍ଟି ଖେଳାଳି ଆୟେଶା ମୁଖାର୍ଜୀଙ୍କୁ ବିବାହ କରିବା ସହିତ ପୂର୍ବ ବିବାହରୁ ଜାତ ଦୁଇ କନ୍ୟାଙ୍କୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିଥିଲେ। ଧବନ ଓ ଆୟେଶାଙ୍କର
ଜୋରାୱର ନାମରେ ପୁଅଟିଏ ମଧ୍ୟ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି କଲେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତରପ୍ରଦେଶରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ର ଶିକ୍ଷା କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି କରିଛନ୍ତି। ଆଜି ମୁମ୍ବାଇର ହୀରାନନ୍ଦିନୀ ହସ୍ପିଟାଲରେ ଅଭିନେତା ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆଙ୍କର ଦେହାନ୍ତ ଘଟିଯାଇଛି। ଅତି ସଙ୍କଟଜନକ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କୁ ସେପ୍ଟେମ୍ବର 3 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଟ୍ୱିଟ୍ରେ ଏହି ଦୁଃଖଦାୟକ ଖବର ସେୟାର କରି ଅକ୍ଷୟ କୁମାର ଲେଖିଛନ୍ତି, ମୋ ଅନ୍ତଃସତ୍ତ୍ୱା ମଧ୍ୟରେ ମୁଁ ଅସହ୍ୟ ବେଦନା ଅନୁଭବ କରୁଛି। ମାଆଙ୍କ ଶୁଭ ମନାସିଥିବା ପ୍ରଶଂସକ ଏବଂ ପ୍ରିୟଜନଙ୍କୁ ସେପ୍ଟେମ୍ବର 7 ତାରିଖ ଦିନ ଅକ୍ଷୟ କୁମାର ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜି ମାତୃବିୟୋଗର ଖବର ସେୟାର କରି ସେ ଲେଖିଛନ୍ତି, ସେ ଥିଲେ ମୋର ପ୍ରାଣପିଣ୍ଡ, ଆଜି ମୁଁ ଅସହ୍ୟ ବେଦନା ଅନୁଭବ କରୁଛି। ମୋ ମା ଶ୍ରୀମତୀ ଅରୁଣା ଭାଟିଆ ଆଜି ସକାଳେ ଶାନ୍ତିରେ ଇହଲୋକ ତ୍ୟାଗ କରି ପରଲୋକରେ ମୋ ପିତାଙ୍କ ସହ ପୁନର୍ମିଳନ କଲେ। ଏଭଳି ସମୟରେ ମୁଁ ଓ ମୋ ପରିବାରକୁ ଦୁଃଖରେ ଥାଇ ମଧ୍ୟ ଆପଣମାନଙ୍କ ପ୍ରାର୍ଥନାକୁ ସମ୍ମାନ ଜଣାଉଛି। ଓମ୍ ଶାନ୍ତି। ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ ହେଲା। ସୋମବାରରୁ ଶନିବାର ପର୍ଯ୍ୟନ୍ତ ଜଗଦର୍ଶନ କରିପାରିବେ ଭକ୍ତ। ପୂର୍ବରୁ ସୋମବାରରୁ ଶୁକ୍ରବାର ଥିବାବେଳେ ଆଉ ଗୋଟିଏ ଦିନ ଦର୍ଶନ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ସନ୍ଧ୍ୟା 7ଟାରୁ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଥିଲା, ଯାହା ଏବେ କୋହଳ ହୋଇଛି। ପ୍ରତିଦିନ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ମିଳିଲା। ତେବେ ପ୍ରତି ରବିବାର ଶ୍ରୀମନ୍ଦିର ସାନିଟାଇଜର ହେବ, ତେଣୁ ରବିବାର ଦର୍ଶନ କଟକଣା ବଳବତ୍ତରେ ରହିଛି।